ହ୍ୟାଲୋ ମାଇ ଡିୟର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ବି ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରୁନାହାନ୍ତି, ତ ଆଜି ପାଖରୁ ମ୍ୟାଜିକ୍ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରନ୍ତୁ। ଦେଖିବେ, ଲାଇଫ୍ ପୁରା ମିରାକେଲ୍ ହେବ। ତ ଏଇ ରୋଣ୍ଡା ବର୍ନଙ୍କର ଯେଉଁ 28 ଡେଜ୍ର ପ୍ରାକ୍ଟିସ୍ ରହିଛି, ସେ 28 ଡେଜ୍ର ପ୍ରାକ୍ଟିସ୍ ଦ୍ୱାରା ଆମର କ'ଣ ହେଇଥାଏ ନା, ଆମେ ଗୋଟେ ଡେ 1ରୁ 28 ଡେଜ୍ ପର୍ଯ୍ୟନ୍ତ ପୁରା ମ୍ୟାଜିକ୍ ପ୍ରାକ୍ଟିସ୍ରେ ବ୍ୟସ୍ତ ଥାଉ। ତ ଆମେ ଯେତେବେଳେ ପ୍ରତ୍ୟେକ ଦିନ ଏଇ ଅଭ୍ୟାସ କରୁ, ଆମର ସବକନସିୟସ୍ ମାଇଣ୍ଡ ଏଇ ଅଭ୍ୟାସକୁ ଗ୍ରହଣ କରି ନେଇଥାଏ। ତ ଏହି ଅଭ୍ୟାସ ଦ୍ୱାରା, ଏଇ ଯେଉଁ ଗ୍ରାଟିଚ୍ୟୁଡ଼ର ଅଭ୍ୟାସ ରହୁଛି, ଏଇ ଗ୍ରାଟିଚ୍ୟୁଡ଼ର ଅଭ୍ୟାସ ଦ୍ୱାରା ଆମେ ପରମାତ୍ମା ପରମେଶ୍ୱରଙ୍କର ଯେଉଁ ଅଦୃଶ୍ୟ ଶକ୍ତି ରହିଛି, ତାର ସେଇ ଅଦୃଶ୍ୟ ଶକ୍ତି ସହିତ ଆମେ ସଂଯୁକ୍ତ ହେଇପାରୁ। ତ ଆମର ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ର ଡେ 7ରେ ଆଜି କ'ଣ ରହିଛି, ଆସନ୍ତୁ ଜାଣିବା। ଡେ 7ରେ ପ୍ରାକ୍ଟିସ୍ ରହିଛି ଯେ ପ୍ରତ୍ୟେକ ଦିନ ଆମେ ଯେମିତି ଡେ 1 ଏବଂ ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରୁଥିଲୁ, ସେମିତି ପ୍ରତ୍ୟେକ ଦିନ ଡେ 1 ଏବଂ ଡେ 2ର ପ୍ରାକ୍ଟିସ୍ କଣ୍ଟିନ୍ୟୁ ରହିବ। ଯେମିତି ଡେ 1ର ପ୍ରାକ୍ଟିସ୍ ଥିଲା, ଆମର ପ୍ରେଜେଣ୍ଟ ସିଚୁଏସନ୍ରେ ଏବେ ଆମ ପାଖରେ ଯାହା ବି ଅଛି, ତାରି ଉପରେ 10ଟି ଗ୍ରାଟିଚ୍ୟୁଡ଼ ଲେଖିବା। ତ ସେମିତି ପ୍ରଥମେ ଆମେ 10ଟି ଗ୍ରାଟିଚ୍ୟୁଡ଼ ଲେଖିବା। ତାପରେ ଆମ ଲାଇଫରେ ଯାହା ବି ଗୋଟେ ନେଗେଟିଭ୍ ସିଚୁଏସନ୍ ହେଇଛି ପାଷ୍ଟରେ, ଯେଉଁଟାକି ଆମ ବ୍ରେନ୍ରୁ ଆମେ କାଢ଼ି ପାରୁନେ, ବାରମ୍ବାର ଆମେ ସେଇ ଜିନିଷ ଆମ ସାମ୍ନାକୁ ଆସୁଛି, ତ ସେଇଭଳିଆ ସିଚୁଏସନ୍ ଗୋଟେକୁ ମନେ କରିବେ। ମନେ ପକେଇ ପକେଇ ଲେଖିବେ, ପୁରା ଖାତାରେ ବର୍ଣ୍ଣନା କରିବେ। ଯାହା ବି ଆପଣଙ୍କ ସହିତ ହେଇଛି, ଏରୁ ଜେଡ଼୍, ସେ ସିଚୁଏସନ୍କୁ ଆପଣ ଖାତାରେ ପୁରା ଲେଖିବେ ଏବଂ ତାର ପର ପେଜ୍ରେ ଠିକ୍ ତାର ଅପୋଜିଟ୍ ସେଣ୍ଟେନ୍ସକୁ ଲେଖିବେ। ଯାହା ବି ଆପଣଙ୍କ ସହିତ ନେଗେଟିଭ୍ ହେଇଛି, ତାର ପଜିଟିଭ୍ଟା କ'ଣ ହେଲେ ଆପଣଙ୍କୁ, ଯେଉଁଟା ଆପଣ ହେଲେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି, ସେଇଭଳିଆ ପଜିଟିଭ୍ ସେଣ୍ଟେନ୍ସକୁ ଲେଖିବେ। 10ଟି ପଜିଟିଭ୍ ସେଣ୍ଟେନ୍ସ ଲେଖିବେ। ତାପରେ ଲାଷ୍ଟରେ "Thank you, thank you, thank you" ବୋଲି ତିନିଥର ଲେଖିବେ। ଲେଖିବେ, ମୁଁ ବହୁତ ଖୁସି ଅଛି, ଡେ 7ର ମୁଁ ମ୍ୟାଜିକ୍ ପ୍ରାକ୍ଟିସ୍ ବହୁତ ଭଲ ଭାବରେ କରିପାରିଛି। "Thank you, thank you, thank you" ବୋଲି ଲାଷ୍ଟରେ ଲେଖିବେ। ତ ରୋଣ୍ଡା ବର୍ନ ଗୋଟେ ଏକ୍ଜାମ୍ପଲ୍ ଦେଇକି ସେ ଏଇ ଡେ 7ର ମ୍ୟାଜିକ୍ ପ୍ରାକ୍ଟିସ୍କୁ ବୁଝେଇଛନ୍ତି ଯେ ଧରାଯାଉ ଜଣେ ବାଇକ୍ ବାଲା ଟ୍ରାଫିକ୍ର ନିୟମ ନ ମାନିକି ସେ ଆଗକୁ ପଳେଇ ଗଲେ। ତ ଆଗରେ ଯାଇ ପୋଲିସ ହାତରେ ଧରା ପଡ଼ିଲେ। ତ ସେଇଠୁ ସେ ଯେଉଁ ତାଙ୍କୁ ବହୁତ ଲୋକଙ୍କ ସାମ୍ନାରୁ ପୋଲିସ ଧରି ନେଲା, ସେ ସେଇଟା ତାଙ୍କ ଗୋଟେ ନେଗେଟିଭ୍ ସିଚୁଏସନ୍ ବୋଲି ଚିନ୍ତା କଲେ ଯେ ମୋତେ ଏତେ ଲୋକଙ୍କ ସାମ୍ନାରୁ ପୋଲିସ ନେଇଗଲା, ମୋର ସମ୍ମାନ ହାନି ହେଲା। ତ ଏଇଭଳିଆ ସିଚୁଏସନ୍ଟାରୁ ସିଏ ତାଙ୍କର ପଜିଟିଭରେ ସିଏ କାଢ଼ିଛନ୍ତି ଯେ ସେଣ୍ଟେନ୍ସ ଯେ ମୋତେ ଭଲ ହେଲା, ପୋଲିସ ଧରି ନେଲେ। ମୁଁ ଯାହା ହେଲେ ବି ତ ସରକାର ଗୋଟେ ନିୟମ ରଖିଛନ୍ତି ଆଉ ସେଇ ନିୟମକୁ ମାନିବା ମୋର ନିତାନ୍ତ ଜରୁରୀ। ଯଦି ମୁଁ ଟ୍ରାଫିକ୍ର ନିୟମକୁ ନ ମାନିକି ଆଗକୁ ଯାଉଛି, ତ ଆଗରେ ହୁଏତ ମୋ ସହିତ ବଡ଼ ଆକ୍ସିଡେଣ୍ଟ କିଛି ହେଇଥାନ୍ତା। ତ ସେ ଆକ୍ସିଡେଣ୍ଟରୁ ତ ମୁଁ ବଞ୍ଚିଗଲି। ମୁଁ ନିଜେ ସୁରକ୍ଷିତ ତ ରହିପାରିଲି। ମୁଁ ନିଜେ ସୁରକ୍ଷିତ ରହିବା ସହିତ ମୋର ଗାଡ଼ି ସୁରକ୍ଷିତ ରହିଲା। ତ ହଁ, ମୋତେ ଫାଇନ୍ ଦେବା ପାଇଁ ପଡ଼ିଲା। ମୋ ପାଖରେ ଟଙ୍କା ଥିଲା, ମୁଁ ଫାଇନ୍ ଦେଇଦେଲି। କିନ୍ତୁ ବହୁତ ବଡ଼ ଆକ୍ସିଡେଣ୍ଟରୁ ତ ମୁଁ ବଞ୍ଚିଗଲି। ମୁଁ ନିଜକୁ ବି ସୁରକ୍ଷିତ ରଖିପାରିଲି, ମୋ ଗାଡ଼ିକୁ ବି ସୁରକ୍ଷିତ ରଖିପାରିଲି। ତ ଏମିତି ସେ ନେଗେଟିଭ୍ ସିଚୁଏସନ୍ର ପଜିଟିଭ୍ ସେ କାଢ଼ିଛନ୍ତି। ତ ଆପଣମାନଙ୍କ ଲାଇଫ୍ରେ ବି ଯାହା ବି ନେଗେଟିଭ୍ ସିଚୁଏସନ୍ ଥିବ, ଯେଉଁଟା ବି ଆପଣ ଭୁଲି ପାରୁନାହାନ୍ତି, ବାରମ୍ବାର ରିମାଇଣ୍ଡ ହେଉଛି, ସେଇଭଳିଆ ସିଚୁଏସନ୍କୁ ଲେଖିବେ, ବର୍ଣ୍ଣନା କରିବେ। ପୁରା ଟିକିନିକି ଲେଖିବେ, କିଛି ଛାଡ଼ିବେନି। ଲେଖିବେ ଏବଂ ତାର ଏକୁରେଟ୍ ପଜିଟିଭ୍ ସେଣ୍ଟେନ୍ସ କାଢ଼ିବେ ଏବଂ କାଢ଼ି ସାରି ଲାଷ୍ଟରେ "Thank you, thank you, thank you" ବୋଲି ତିନିଥର ଲେଖିବେ। ଲେଖିବେ, ମୁଁ ବହୁତ ଖୁସି ଅଛି, ମୁଁ ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ର ଡେ 7ର ପ୍ରାକ୍ଟିସ୍ ବହୁତ ଭଲ ଭାବରେ କରିପାରିଛି। ଏଇ ପ୍ରାକ୍ଟିସ୍ ଦ୍ୱାରା ଆପଣ ତାପରେ ବି ଯଦି ଫ୍ୟୁଚରରେ କେବେ କିଛି ଆପଣଙ୍କୁ ନେଗେଟିଭ୍ ସିଚୁଏସନ୍ ଆସିଲା ନା, ସେତେବେଳେ ଏଇ ଡେ 7ର ପ୍ରାକ୍ଟିସ୍କୁ ଆପଣ ଆପ୍ଲାଏ କରିବେ। ଦେଖିବେ, କେତେ ସୁନ୍ଦର ଭାବରେ ଆପଣ ସେ ନେଗେଟିଭ୍ ସିଚୁଏସନ୍ରୁ ବାହାରି ପାରିବେ। ଏହା ହିଁ ରୋଣ୍ଡା ବର୍ନଙ୍କର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରାକ୍ଟିସ୍ କରିବାର, ମାନେ ସେ ପ୍ରତ୍ୟେକଟା ସିଚୁଏସନ୍କୁ ଜଣେ କେମିତି ହ୍ୟାଣ୍ଡେଲ୍ କରିପାରିବ, ସେଇଭଳିଆ ପ୍ରାକ୍ଟିସ୍ ସିଏ 28 ଡେଜ୍ ପର୍ଯ୍ୟନ୍ତ ଶିଖେଇଛନ୍ତି। ତ ଯେମିତି ଆପଣ ପ୍ରତ୍ୟେକ ଦିନ ଡେ 2ର ପ୍ରାକ୍ଟିସ୍ କରୁଥିଲେ, ଆଜି ମଧ୍ୟ ସେଇ ଡେ 2ର ପ୍ରାକ୍ଟିସ୍ ରାତିରେ କରିବେ। ସେ ପଥର ବା ଷ୍ଟୋନ୍କୁ ଧରିକି ଦିନମାନରେ ଯାହା ଯାହା ହେଇଛି, ସବୁ କଥା ଗୋଟି ଗୋଟି କରି କହିବେ ଏବଂ କହିବେ, "ବହୁତ ବହୁତ ଧନ୍ୟବାଦ, ମୁଁ ବହୁତ ଖୁସି ଅଛି। ମୁଁ ଆଜି ଡେ ସେଭେନ୍ଥର ପ୍ରାକ୍ଟିସ୍ ବହୁତ ଭଲ ଭାବରେ ମ୍ୟାଜିକ୍ ପ୍ରାକ୍ଟିସ୍ କରିପାରିଛି। Thank you, thank you, thank you" ବୋଲି ତାକୁ କହିବେ। ବହୁତ ଗ୍ରେଟଫୁଲ୍ କରିବେ, ବହୁତ ଥ୍ୟାଙ୍କଫୁଲ୍ କରିବେ ଏବଂ ଦିନମାନରେ ଯେଉଁ କାମଟା ଆପଣଙ୍କ ସହିତ ବହୁତ ଭଲ ହେଇଛି, ଯେଉଁଟା ଆପଣଙ୍କୁ ବହୁତ ଖୁସି ଆଣିଦେଇଛି, ଯାହା ବି ଆପଣଙ୍କ ସହିତ ହେଇଛି, ଧରାଯାଉ କେହି ଆପଣଙ୍କୁ କିଛି ଟଙ୍କା ଆଣିକି ଦେଲେ କି ମିଠା ଆଣିକି ଦେଲେ, ସେଇଟା ତାକୁ ସେଇ ପଥରକୁ ଧରିକି କହିବେ, ବହୁତ ଗେଲ କରିବେ, ବହୁତ ଥ୍ୟାଙ୍କଫୁଲ୍ କରିବେ ଏବଂ ତାପରେ ପ୍ରତ୍ୟେକ ଦିନ ଯେମିତି ତକିଆ ତଳେ ମୁଣ୍ଡ ପାଖରେ ରହିକି ରଖିକି ଶୋଉଥିଲେ, ସେମିତି ଶୋଇପଡ଼ିବେ। ଧ୍ୟାନ ଦେବେ, ଏଇ ପଥର ସହିତ କଥା ହେବା କେବେ ଯେମିତି ଭୁଲିବେନି। ଯଦି ପଥର ସହିତ କଥା ହେବା ଭୁଲି ଯାଆନ୍ତି କି ପଥରକୁ ନ ରଖିକି ଶୁଅନ୍ତି, ତାହେଲେ 5 ଦିନ ପଛକୁ ପୁଣି, ମ୍ୟାଜିକ୍ ପ୍ରାକ୍ଟିସ୍ର 5 ଦିନ ପଛକୁ ପୁଣି ପଳେଇଯିବେ। ଏବଂ ଯେତେବେଳେ ବି ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି ବା ଯାହା ବି ଅଭ୍ୟାସ କରୁଛନ୍ତି, ପ୍ରତ୍ୟେକ ଦିନ ସେ ପଥରକୁ ଧରିକି ହିଁ କିମ୍ବା ପାଖରେ ରଖିକି ଅଭ୍ୟାସ କରିବେ। ତ ଏହା ହିଁ ଥିଲା ଡେ ସେଭେନ୍ଥ ମ୍ୟାଜିକ୍ ପ୍ରାକ୍ଟିସ୍ର ମ୍ୟାଜିକ୍ ପ୍ରାକ୍ଟିସ୍। ତ ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ। Thank you so very much.